ଜଗନ୍ନାଥ। ତ ମୁଁ ଅଂଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଉତ୍କଳ ଫାଇନାନ୍ସ ଗୁରୁରେ। ତେବେ ଆଜି କଥା ହେବା କି ହୋମ୍ ଲୋନ୍ ବିଷୟରେ। ସାଧାରଣତଃ ଯେତେବେଳେ ଜଣେ ଘର କିଣିଥାନ୍ତି କିମ୍ବା ଘର ତିଆରି କରିବା ପାଇଁ ହେଉ କିମ୍ବା ଜାଗା କିଣିବା ପାଇଁ ଆଉ ଘରର ରିନୋଭେସନ୍ ପାଇଁ, ତ ସେମାନେ କ'ଣ କରିଥାନ୍ତି ନା ବ୍ୟାଙ୍କରୁ ଲୋନ୍ କରିଥାନ୍ତି। କିଛି ଲୋନ୍ ଟଙ୍କା କରି ଆଣିଥାନ୍ତି ଆଉ ଯେଉଁ ଟଙ୍କା ତାପରେ ସେମାନେ ସୁଝିଥାନ୍ତି, ଯାହାଦ୍ୱାରା କି ଇଏମ୍ଆଇ ମାଧ୍ୟମରେ ଆଉ ଇଣ୍ଟରେଷ୍ଟ ଦେଇକି ସୁଝିଥାନ୍ତି। ତ ଏ ହୋମ୍ ଲୋନ୍ଟା କ'ଣ, ତ ସେ ବିଷୟରେ ଆଜିର ଏ ଭିଡ଼ିଓଟି। ତେବେ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଫାର୍ଷ୍ଟ କଥା ହେଲା, ହୋମ୍ ଲୋନ୍ କ'ଣ? ଯେତେବେଳେ ମୁଁ ଆପଣଙ୍କୁ କହିଲି କି ଯେତେବେଳେ ଜଣେ ବ୍ୟକ୍ତି ଘର କିଣିବା ପାଇଁ ସେ ବ୍ୟାଙ୍କକୁ ଯାଇଥାଏ ଆଉ ଲୋନ୍ ଆଣିଥାଏ, ତ ତାକୁ ହୋମ୍ ଲୋନ୍ କୁହାଯାଏ। ତ ହୋମ୍ ଲୋନ୍ଟା କେତେ କ'ଣ ଟଙ୍କାରେ ମିଳିଥାଏ ଆଉ ଇଏମ୍ଆଇ କ'ଣ ଆଉ ଇଣ୍ଟରେଷ୍ଟରେ ଆପଣମାନେ କ'ଣ କେତେ ଟଙ୍କା ଦେବେ, ତ ସେ ବିଷୟରେ ଏ ଭିଡ଼ିଓଟି। ତ ଯେତେବେଳେ ଆପଣମାନେ ବ୍ୟାଙ୍କକୁ ଯାଇଥାନ୍ତି ଲୋନ୍ ଆଣିବା ପାଇଁ, ତ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବା ପୂର୍ବରୁ ଆପଣଙ୍କର କିଛି ଡକୁମେଣ୍ଟ ଚେକ୍ କରିଥାଏ, ଯେମିତିକି ଆପଣଙ୍କର ପ୍ରୋଫାଇଲ୍ ମଧ୍ୟ, ଯେମିତିକି ଆପଣ କେତେ କ'ଣ ଏମ୍ପ୍ଲୟ, କେଉଁ ଏମ୍ପ୍ଲୟି ଅଛନ୍ତି କିମ୍ବା ବିଜନେସ୍ କରୁଛନ୍ତି, ତ ସେଇ ବିଷୟରେ ମଧ୍ୟ ସେମାନେ ଯାଞ୍ଚ କରନ୍ତି। କେତେ ଏରିଆର ମାନେ ଯେଉଁ ପ୍ରପର୍ଟିଟା ଅଛି, ତ କେତେ ଏରିଆର ପ୍ରପର୍ଟିଟା, ତ ସେଇଟାକୁ ମଧ୍ୟ ସେମାନେ ଦେଖନ୍ତି। ଲ୍ୟାଣ୍ଡର କେତେ ସ୍କୋୟାର, କେତେ ତା ଲ୍ୟାଣ୍ଡ ରେଟ୍ କେତେ, ତାକୁ ମଧ୍ୟ ଦେଖନ୍ତି। ତ କେଉଁଥିପାଇଁ ଆପଣମାନେ ଲୋନ୍ କରୁଛନ୍ତି, ସେସବୁ ମଧ୍ୟ ଦେଖାଯାଏ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା କହିଦେଉଛି କି ଯେତେବେଳେ ଆପଣ ହୋମ୍ ଲୋନ୍ ନେଉଛନ୍ତି, ତ ଫାର୍ଷ୍ଟ ଟ୍ରାଏ କରିବେ କି ଯେତେବେଳେ ଆପଣ ହୋମ୍ ଲୋନ୍ ନେଇକି ନେବାକୁ ଯାଉଛନ୍ତି, ତାଙ୍କର କିଛି ଇକ୍ୱିପମେଣ୍ଟ ଥାଏ, ଯେଉଁଥିରେ କି ତାଙ୍କର ପାଖାପାଖି 40 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ମାନେ ଇଏ ଥାଏ କି ସେମାନେ ତୁମର ଲିମିଟ୍ ଥାଏ କି ତୁମେ ଲୋନ୍ ନେଇପାରିବ। କିନ୍ତୁ ଯେତେବେଳେ ତୁମେ ଲୋନ୍ ନେବାକୁ ଯାଉଛ, ତ ଏଇ ଜିନିଷଟାକୁ ମାଇଣ୍ଡ ସେଟ୍ କରି ରଖିଥାଅ କି ମୋତେ ଇଏମ୍ଆଇ ମଧ୍ୟ ଦେବାର ଅଛି। କାରଣ ବହୁତ ଲୋକ ଏମିତି ଅଛନ୍ତି କି ମାନେ ବ୍ୟାଙ୍କରେ ତ ଅଧିକା ଟଙ୍କା ଦେଇପାରୁଛନ୍ତି ଲୋନ୍, ତ ସେମାନେ ଅଧିକା ଟଙ୍କାର ଇଏମ୍ଆଇ ମାନେ ଲୋନ୍ ଆପ୍ରୁଭାଲ୍ କରିଦେଉଛନ୍ତି। କିନ୍ତୁ ତାପରେ ଯେତେବେଳେ ସେମାନେ ଇଏମ୍ଆଇ ଦେବାକୁ ଯାଉଛନ୍ତି, ତ ସେଠାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଯେତେବେଳେ ବି ଆପଣ ଲୋନ୍ କରୁଛନ୍ତି, ତ ଟ୍ରାଏ କରିବେ କି ସେଇ ଲୋନ୍ ହିସାବରେ ଆମକୁ ଇଏମ୍ଆଇ ମଧ୍ୟ ଦେବାକୁ ପଡ଼ିବ, ମନ୍ଥଲି ଯେଉଁ ପେମେଣ୍ଟଟା ଅଛି ତାକୁ ମଧ୍ୟ ଦେବାକୁ ପଡ଼ିବ। ତ ଏଇଟାକୁ ଧ୍ୟାନର ସହିତ ରଖିବେ। ଆଉ ରହିଲା କେତେ ଟଙ୍କାର ନେଇପାରିବେ। ଯଦି ଆପଣମାନ ମନେକର 40 ଲକ୍ଷ ଟଙ୍କାର ଯଦି ମାନେ ଲୋନ୍ କରୁଛନ୍ତି, ତ ସେଇ ହିସାବରେ ଆପଣମାନଙ୍କୁ ଇଏମ୍ଆଇ ଦେବାକୁ ପଡ଼ିବ। କେବଳ ଇଏମ୍ଆଇ ସହିତ ଆପଣଙ୍କର ଯେଉଁଟା ଇଏ ଅଛି, ପ୍ରିନ୍ସିପାଲ୍, ଯେଉଁଟା ପ୍ରିନ୍ସିପାଲ୍ ସହିତ ଇଣ୍ଟରେଷ୍ଟ, ମାନେ ମୂଳଧନ ଆଉ ସୁଧ ଦୁଇଟାକୁ ମିଶେଇକି ଦେବାକୁ ପଡ଼ିବ। ତ ଏଇ ଜିନିଷଟାକୁ ମଧ୍ୟ ଧ୍ୟାନ ଦେଇଥିବେ। କାରଣ ଏଇ ଜିନିଷକୁ ବହୁତ ଲୋକ ଅଛନ୍ତି, ସେମାନେ କିଛି ଦେଖନ୍ତିନି। କାରଣ ସେତେବେଳେ ତାଙ୍କର ଥାଏ କି ଆମର ଗୋଟେ ଜାଗା କିଣିବୁ କି ଘର କିଣିବୁ, ତ ସେଥିପାଇଁ ସେମାନେ ବ୍ୟାଙ୍କରୁ ଲୋନ୍ ନେଇଯାଆନ୍ତି। କିନ୍ତୁ ଯେତେବେଳେ ପରେ ଯେତେବେଳେ ମନ୍ଥଲି ମାସ ଶେଷକୁ ପ୍ରତି ମାସରେ ଇଣ୍ଟରେଷ୍ଟ ଦେବାକୁ ପଡ଼ିଥାଏ, ଇଏମ୍ଆଇ ମଧ୍ୟ କରିବାକୁ ପଡ଼ିଥାଏ, ତ ସେତେବେଳେ ବହୁତ ସାରା ପ୍ରୋବ୍ଲେମ୍ ହୋଇଥାଏ। ତ ଏଇ ଜିନିଷକୁ ଧ୍ୟାନ ଦେବେ। ଆଉ ରହିଲା କେତେ ବର୍ଷ ପାଇଁ ହୋମ୍ ଲୋନ୍ ନେଇପାରିବେ, ତ ସେଇଟା ଆପଣଙ୍କର ମାନେ ଇଏ ହିସାବରେ ଦେଖାଯିବ, ଆପଣଙ୍କର କେତେ କ'ଣ କେତେ ଟଙ୍କାର ନେଉଛନ୍ତି ଆଉ କେତେ ଟଙ୍କା ଭିତରେ ସୁଝିପାରିବେ। ମୋଷ୍ଟ ପ୍ରୋବାବଲି 20 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ଥାଏ। 10, 15, 20, 25 ଏଇ ହିସାବରେ ଥାଏ। ତ ଆପଣ କେତେ ମାସରେ କେତେ ବର୍ଷ ପାଇଁ ନେବେ, ତ ସେଇଟା ଆପଣଙ୍କର ଯେଉଁ ଲେଣ୍ଡର ଆଉ ବରୋର ପ୍ରୋଫାଇଲ୍ ଉପରେ, ମାନେ ଯିଏ ମାନେ ଯେଉଁ ବ୍ୟାଙ୍କ ଆପଣଙ୍କୁ ଦେବ ଆଉ ଆପଣଙ୍କର ଯିଏ ମାନେ ଲୋନ୍ ନେଉଛି, ତ ତାଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ ସେ କେତେ ବର୍ଷ ନେଇପାରିବେ ଆଉ କେତେ ଇଣ୍ଟରେଷ୍ଟରେ ସେମାନେ ସୁଝିବେ। ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଆପଣ ହୋମ୍ ଲୋନ୍ ନେଉଛନ୍ତି, ଇଏମ୍ଆଇରେ କରିକି ନେଉଛନ୍ତି, ତ ଯଦି ଲଙ୍ଗ୍ ରନ୍ର କରିକି ନେଉଛନ୍ତି, ତାହେଲେ ଆପଣଙ୍କର ଇଏମ୍ଆଇଟା କମିଯିବ। ତାହେଲେ ଆପଣ ନେଉଛନ୍ତି, ତାର ଇଏମ୍ଆଇଟା କମିବ। ଯଦି ଲଙ୍ଗର ଅଧିକା ବର୍ଷ ପାଇଁ ନେଉଛନ୍ତି, 20-25 ବର୍ଷ ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କର ଇଏମ୍ଆଇଟା କମିଯିବ, କିନ୍ତୁ ଇଣ୍ଟରେଷ୍ଟଟା ବଢ଼ିଯିବ। ତ ଏଇ ଜିନିଷଟାକୁ ଧ୍ୟାନ ଦେବେ। ଯଦି ସର୍ଟ ରନ୍ରେ ନେଉଛନ୍ତି, ଅଳ୍ପ ବର୍ଷ ପାଇଁ ନେଉଛନ୍ତି, 5ରୁ 10 ବର୍ଷ ଭିତରେ ନେଉଛନ୍ତି, ତାହେଲେ ଆପଣଙ୍କର ଇଏମ୍ଆଇଟା ବଢ଼ିଯିବ ଆଉ ଇଣ୍ଟରେଷ୍ଟଟା କମିଯିବ। ତ ଅପୋଜିଟ୍ଟା ଟୋଟାଲି କହିବାକୁ ଗଲେ। ତ ଏଇ ଜିନିଷରୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆପଣଙ୍କର ଯେତେବେଳେ ନେଉଛନ୍ତି, ଆପଣଙ୍କର ହୋମ୍ ଲୋନ୍ କରିବାକୁ ଯାଉଛନ୍ତି ବ୍ୟାଙ୍କକୁ, ତ ଆପଣଙ୍କର ଆଇଡି କାର୍ଡ଼, ଯେଉଁ ଆଇଡି କାର୍ଡ଼ କହୁଛି, ଯେଉଁ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ଟା, ପ୍ୟାନ୍ କାର୍ଡ଼, ତା ସହିତ ବ୍ୟାଙ୍କର ଯେଉଁ ସାଲାରୀ ସ୍ଲିପ୍, ତା ସହିତ ଜମିର ମଧ୍ୟ ଯେଉଁ ଜାଗା ଘର କିଣିବାକୁ ଯାଉଛନ୍ତି, ତାର ମଧ୍ୟ ଲ୍ୟାଣ୍ଡର ଡକୁମେଣ୍ଟ ସବୁ ନେଇକି ଯାଇଥିବା ନିହାତି ଦରକାର। ଆଉ ଗୋଟେ ଜିନିଷ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କ୍ରେଡ଼ିଟ୍ ସ୍କୋର୍। କ୍ରେଡ଼ିଟ୍ ସ୍କୋର୍ ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଆପଣ ପକାଇ ଦେଇଥିଲେ ଗୋଟେ କ୍ରେଡ଼ିଟ୍ ସ୍କୋର୍ ବିଷୟରେ। ତ ଏଇ ଜିନିଷଟା ଯେତେବେଳେ ଆପଣ ଲୋନ୍ ନେଉଛନ୍ତି, ଆପଣଙ୍କ କାର୍ଡ଼ର କ୍ରେଡ଼ିଟ୍ ସ୍କୋର୍ଟା ଠିକ୍ ଥିବା ଦରକାର। ତ ଯଦି 300ରୁ ମାନେ ପାଖାପାଖି 700ରୁ 900 ଭିତରେ ଅଛି, ତ ଆପଣଙ୍କୁ ଲୋନ୍ ମିଳିବାଟା ବହୁତ ମିଳିଯିବ। ଯଦି କ୍ରେଡ଼ିଟ୍ ସ୍କୋର୍ କମ୍ ଥିବ, ତ ଲୋନ୍ ମିଳେ ନାହିଁ। ତ ଏଇ ଜିନିଷଟା ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏମର୍ଜେନ୍ସି ଫଣ୍ଡ ଉପରେ, କାରଣ ଘର କିଣିବା ପୂର୍ବରୁ ବହୁତ ସାରା ଅଧିକା ଟଙ୍କା ଖର୍ଚ୍ଚ ହେଇଥାଏ। ତ ସେଇ ଜିନିଷଟାରେ ଧ୍ୟାନ ଦିଅନ୍ତୁ, ଏମର୍ଜେନ୍ସି ଫଣ୍ଡ ଉପରେ ସେଇଟାକୁ ଯେମିତି ହେଲେ ରଖିବା ଭୁଲନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଡାଉନ୍ ପେମେଣ୍ଟ। ତ ବହୁତ ଯେତେବେଳେ ଆମେ ଯାଇଥାନ୍ତି, ସମସ୍ତେ ଦେଖିଥିବେ କି ନାଇଁ, ମୁଁ ଡାଉନ୍ ପେମେଣ୍ଟ କରିକି ଆସିଛି। ତ ଆକ୍ଚୁଆଲି ଡାଉନ୍ ପେମେଣ୍ଟଟା କ'ଣ ଆଉ ଏଇଟା କ'ଣ ପାଇଁ କରିବା ଦରକାର? ଯେତେବେଳେ ଆମେ ବ୍ୟାଙ୍କକୁ ଯାଉଛେ, ଲୋନ୍ ପାଇଁ ଯାଉଛେ, ତ ସେତେବେଳେ ଆମେ ଯେତେବେଳେ ଲୋନ୍ କରୁଛେ, 40 ଲକ୍ଷ ଟଙ୍କାର ଲୋନ୍ କରୁଛେ, ତ ଏହା ମାନେ ନୁହେଁ ଯେ ସବୁ ଟଙ୍କା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆପଣଙ୍କୁ ଦେଇଦେବ। ତ ସେଥିପାଇଁ ଆପଣମାନଙ୍କୁ କିଛିଟା ଡାଉନ୍ ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିଥାଏ, ମାନେ କିଛି ଆମାଉଣ୍ଟର ଟଙ୍କା ଆପଣଙ୍କୁ ସେଇ ସମୟରେ ବ୍ୟାଙ୍କକୁ ଦେବାକୁ ପଡ଼ିବ, ଯାହାଦ୍ୱାରା କି ତାପରେ ବ୍ୟାଙ୍କ ଆପଣଙ୍କୁ ଲୋନ୍ ଦେବ। ତ ଏଇଟା ହେଲା ଡାଉନ୍ ପେମେଣ୍ଟ ଥାଏ। ତ ଯେଉଁମାନେ ଘର କିଣି ଚାହୁଁଛନ୍ତି, ଆଗେ ଡାଉନ୍ ପେମେଣ୍ଟ ପାଇଁ ଟଙ୍କା ଆଗେ ସଞ୍ଚୟ କରି ରଖନ୍ତୁ, କାରଣ ଯେତେ ଅଧିକା ଟଙ୍କା ଦେବେ, ତ ସେଇ ହିସାବରେ ଆପଣଙ୍କର ଲୋନ୍ ମଧ୍ୟ ସାଙ୍କସନ୍ଟା ହେଇଯାଇଥାଏ। ତ ଏଇଟା ରହୁଛି ହୋମ୍ ଲୋନ୍ ବିଷୟରେ ପୁରା ଓଭରାଲି। I Hope ଆପଣମାନଙ୍କୁ ବୁଝା ପଡ଼ିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।